ପାଟନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ହେଲିକପ୍ଟର ପାଇଲଟ ଶହୀଦ ହୋଇଛନ୍ତି। ହେଲିକପ୍ଟରର ସହ ପାଇଲଟ ଗୁରୁତର ହୋଇଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଅରୁଣାଚଳ ପ୍ରଦେଶରେ ଏହି ଦୁର୍ଘଟଣା ଘଟିଛି। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ହେଲିକପ୍ଟରର ପାଇଲଟ ଶହୀଦ ହୋଇଯାଇଛନ୍ତି। ତେବେ ହେଲିକପ୍ଟରର ସହ ପାଇଲଟ ଯିଏ ରହିଥିଲେ ତାଙ୍କ ଅବସ୍ଥା ଗୁରୁତର ରହିଥିବା ଭାରତୀୟ ସେନା ପକ୍ଷରୁ ସୂଚନା ମିଳିଛି। ତାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ହେଲିକପ୍ଟର ପାଇଲଟ ଶହୀଦ ହୋଇଛନ୍ତି। ହେଲିକପ୍ଟରର ସହ ପାଇଲଟ ଗୁରୁତର ହୋଇଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଅରୁଣାଚଳ ପ୍ରଦେଶରେ ଏହି ଦୁର୍ଘଟଣା ଘଟିଛି। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ହେଲିକପ୍ଟରର ପାଇଲଟ ଶହୀଦ ହୋଇଯାଇଛନ୍ତି। ତେବେ ହେଲିକପ୍ଟରର ସହ ପାଇଲଟ ଯିଏ ରହିଥିଲେ ତାଙ୍କ ଅବସ୍ଥା ଗୁରୁତର ରହିଥିବା ଭାରତୀୟ ସେନା ପକ୍ଷରୁ ସୂଚନା ମିଳିଛି। ଖବର ସହ ଅପଡେଟ୍ ରହିବା ପାଇଁ ଜିଓଡିଶା ନ୍ୟୁଜ୍ କୁ ସବସ୍କ୍ରାଇବ କରନ୍ତୁ।